ପ୍ରଥମ କଥା ହେଉଛି ସବୁ ଉପରେ ହେଉଛି ଆମ ରାଷ୍ଟ୍ର, ଏ ମାତୃଭୂମିର ସୁରକ୍ଷା, ଏ ଜନସାଧାରଣଙ୍କ ସୁରକ୍ଷା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ କୋଉ କେଉଁ ରାଜନୀତି ଦଳ ଭୋଟ ପାଇକିରି କ୍ଷମତାରେ ରହିବ କିଏ ନ ରହିବ ବଡ଼ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଏ କ୍ରାଇସିସ୍ ସମୟରେ ସମସ୍ତଙ୍କର ଯେଉଁ ଅନୁଭବ ଅଛି, ଅନୁଭୂତି ଅଛି, ତାକୁ କାମରେ ଲଗେଇବାର ଆବଶ୍ୟକତା ଅଛି। ସମସ୍ତଙ୍କୁ କାମରେ ନେଇକି ସହଯୋଗୀ ସହଭାଗିତାରେ କାମ କରିବାର ଅଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ କଥା ହେଇଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାହା ଆହୁରି ବହୁ ଆଗରୁ କରିବାର ଥିଲା। ଯୋଉଟା ଅକ୍ଷୟ ବାବୁ କହୁଥିଲେ ଶ୍ରେୟ ରାଜନୀତି, ଇଏ ଦୁଃଖ ସମୟରେ ଉଭୟ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, କୌଣସି ବି ରାଜନୈତିକ ଦଳ ଏଥିରେ ଶ୍ରେୟ ରାଜନୀତି କରିବା ଉଚିତ ନୁହଁ। ଗୋଟିଏ ଶ୍ରେୟ ହବା ଦରକାର, ଏ କରୋନା ମହାମାରୀରୁ କେମିତି ଭାରତ ବର୍ଷ ମୁକୁଳିବ।